ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ପୁଣି ଏକ ମୃତ ଶରୀର ଦାନ କରିଛନ୍ତି ପରିବାର ବର୍ଗ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଏହା ସହାୟକ ହେବ। ଏଯାଏ ମେଡିକାଲକୁ ମିଳିସାରିଛି 30ଟି ମୃତ ଶରୀର। ଛାତ୍ରଛାତ୍ରୀଙ୍କ ପଢ଼ା ପାଇଁ ବିଭିନ୍ନ ମେଡିକାଲ କଲେଜକୁ ମୃତ ଶରୀର ଦାନ କରି ଉଦାହରଣ ପାଲଟିଛି ଏମ୍କେସିଜି ମେଡିକାଲ କଲେଜ। ଅବସରପ୍ରାପ୍ତ ଡାକ ବିଭାଗ କର୍ମଚାରୀ ଦୁର୍ଯ୍ୟୋଧନ ନାୟକ, ବୟସ 80 ବର୍ଷ। ସୋମବାର ଅପରାହ୍ନରେ ଧରାକୋଟ ବ୍ଲକ ମାଣିକ୍ୟପୁର ସ୍ଥିତ ଘରେ ତାଙ୍କର ମୃତ୍ୟୁ ହେଲା। ତେବେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ପରେ ଏମ୍କେସିଜି ମେଡିକାଲ କଲେଜ ଆନାଟୋମି ବିଭାଗକୁ ମୃତ ଶରୀର ଦାନ କରିଛୁ। ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମୃତ ଶରୀର ଦାନ କରିଛୁ। ମେଡିକାଲ କଲେଜ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ତାଙ୍କ ପରିବାର ବର୍ଗ। ଏଭଳି ପଦକ୍ଷେପକୁ ମଧ୍ୟ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବହୁତ ଆବଶ୍ୟକତା। ଏଇଟା ଆୱାରନେସ୍ କରୁଛି, ମୁଁ ସମାଜକୁ ବି ଜଣାଉଛି। ଆଉ ଯେଉଁଟାକି ଆମେ ମଲା ପରେ ଶରୀରକୁ ପୋଡ଼ିବା, ପୋତିଆ, ନଷ୍ଟ କରିବା ଅପେକ୍ଷା ଯଦି ସମାଜ କାମରେ ଲାଗିବ, ତାହେଲେ ସମାଜର ବହୁତ ମଙ୍ଗଳ ହେବ। ଏଇ ଉପରେ ସଚେତନ ହେବା ଦରକାର, କାରଣ ଡେଡ୍ ବଡି ଅଭାବରୁ ପିଲାଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ଉଚ୍ଚ ଗବେଷଣା ଆଉ ଉଚ୍ଚ ଶିକ୍ଷା ପାଇଁ ବି ସମସ୍ୟା ହେଉଛି। ତେଣୁ ସମାଜରେ ଅଧିକ ଅଧିକ ଲୋକ ଡେଡ୍ ବଡି ଦେବାର ଇଏରେ ସାମିଲ ହେଲେ, ତାହେଲେ ଆମ ଡାକ୍ତରୀ ଶିକ୍ଷା ପାଇଁ ସୁବିଧା ହେବ। ଡିଫରେଣ୍ଟ ମେଡ଼ିକାଲ କଲେଜେସରେ କ'ଣ ହେଉଛି, ପ୍ଲାଷ୍ଟିକ୍ ବଡି ଦେଉଛନ୍ତି। ଆମେ ଗର୍ବିତ, ଆମେ ଆୱେରନେସ୍ କ୍ରିଏଟ୍ କରିପାରୁଛୁ। ଲୋକ ବି ଆଗ୍ରହ ହେଇକରି ଏବେ ବଡି ଡୋନେସନ୍ ବ୍ରହ୍ମପୁରରେ ଟିକେ ଚାଲିଛି, ଜୋରରେ ଚାଲିଛି। ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କ ବହୁତ ସୁବିଧା ହେବ ତାଙ୍କ ପାଠ ପଢ଼ିବା ପାଇଁ। ଏଯାଏଁ ଏମ୍କେସିଜିକୁ 30ଟି ମୃତ ଶରୀର ବିଭିନ୍ନ ସମୟରେ ବିଭିନ୍ନ ପରିବାର ଦାନ କରିଛନ୍ତି। ଏମ୍କେସିଜି ମଧ୍ୟ ନିଜ ଛାତ୍ରଛାତ୍ରୀଙ୍କ ପଢ଼ା ସହ ଅନ୍ୟ ମେଡିକାଲ କଲେଜକୁ ପ୍ରଦାନ କରିଛି। ଆମର 250 ପିଲା ଷ୍ଟ୍ରେଙ୍ଗଥ, ସେଥିରେ ଆମର ତାଙ୍କ ତୁଳନାରେ ଯେତିକି ରହିବା କଥା ସେତିକି ନାହିଁ। ବହୁତ କଷ୍ଟରେ ପିଲାମାନେ ପାଠ ପଢ଼ୁଛନ୍ତି। ସୋ ଏଗୁଡ଼ାକ ଲୋକମାନେ ଦେଲେ ଏଇଟା ଗୋଟେ ଅତି ମହତ୍ ଦାନ ଆଉ ଏଇଟା ଭବିଷ୍ୟତ ମେଡ଼ିକାଲ ରିସର୍ଚ୍ଚ ୟୁନିଟ୍ ପାଇଁ ବହୁତ ବଡ଼ ଜିନିଷ। ଏହା ପିଲାମାନଙ୍କର ଯେଉଁ ଆଗରୁ ସବୁ ମ୍ୟାନିକ୍ୟୁର ମାନେ ସବୁ ଆର୍ଟିଫିସିଆଲରେ ବହୁତ ଜାଗାରେ ସବୁ ଡିସେକ୍ସନ୍ କରୁଛନ୍ତି, କିନ୍ତୁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ବଡି, ମଣିଷର ବଡିକୁ ନେଇ କାଟିକି ସେମାନେ କରୁଛନ୍ତି। ତା ଛଡ଼ା ଫୁଲବାଣୀ, କୋରାପୁଟ, କଳାହାଣ୍ଡି ମେଡ଼ିକାଲ କଲେଜକୁ ମଧ୍ୟ ଆମେ ସପ୍ଲାଏ କରୁଛୁ। ଶରୀର ଦାନ ମହତ୍ ପୁଣ୍ୟ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପଢ଼ା ଓ ଗବେଷଣା ପାଇଁ ଏଭଳି ପଦକ୍ଷେପ ବାସ୍ତବରେ ପ୍ରଶଂସନୀୟ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।